ଆଜ୍ଞା ଭାଇ ସେ କଲେ କଲେ ଭାଇ ଦେଖ ଏଇଟା ହଉଛି ଲାଷ୍ଟ ୱାର୍ଣ୍ଣିଂ ଭାଇ ଦେଖ ଜନସମାଜ କଥା ଆଉ କେହି ଆମେ ଅଟକାଇ ପାରିବୁନା କାହାକୁ ତମକୁ ଯିବି ଦିନେ ଏ ଇଲାକା ଭିତରେ ରାଜଗଣିକା ଇଲାକା ଭିତରେ ଆମେ ନ ଦେଖୁ ହେଲା ଆପଣ ଚାକିରି କରୁଛନ୍ତି ଆମ ଭଳି ମଣିଷ ଜଣେ ପେଟ ପାଟିଲା ପାଇଁ ଚାକିରି କରୁଛନ୍ତି ପରିସ୍ଥିତି ଅଛି ସେଠି ସେମାନଙ୍କ ଜୀବନ ଜୀବିକାର କଥା ଅଛି ସେମାନଙ୍କ ଚାଷୀ ଚାଷର କଥା ଅଛି ହେଲା ତେଣୁ ଏଠି କେହି କୌଣସି ପଲିଟିକାଲ କରୁନା ଆମର ଅଲଗା କିଛି ନାହିଁ ଆମ ଜୀବନ ଜୀବିକା ପାଇଁ ଲଢୁଛୁ ଆପଣ ଯଦି ଗୋଟେ ମା ରଖିବା ଗୋଟେ ଚାଷୀ ରଖିବା ଜୀବନ ଜୀବିକା ପାଇଁ ଆପଣ ଜାଣିଛନ୍ତି କେତେ ଜୀବନ ଜୀବିକା କଲେ କଣ ହୁଏ ତେଣୁ ସେ ଦୃଷ୍ଟିରୁ ଆପଣଙ୍କୁ ଦୟାକରି ଅନୁରୋଧ କରି କହୁଛୁ ଆଉ ଥରେ ଯେମିତି ଆସିବ ନା